ଏ ସ୍ୱାର୍ଥପର ଦୁନିଆରେ କିଏ ପା କାହାର ଆଜ୍ଞା। କାଲି ଯିଏ ନିଜର ଥିଲା, ଆଜି ସେ ପରଠୁ ବି ଅଧିକା ହେଇଯାଇଥିଲା। ଦିନେ ଯାହା ପାଇଁ ଏ ଜୀବନଟାକୁ ଉତ୍ସର୍ଗ କରିଦେଇଥିଲି, ଆଜି ସେ କହୁଥିଲା ତୋର ଔକାତ କ'ଣ? ଯାହା ପାଇଁ ଆଜି ମୁଁ ଏଇ ଭିକମଗା ଅବସ୍ଥାକୁ ଆସିଥିଲି, ସେ କହୁଥିଲା ମୋ ଘରୁ ବାହାରି ଯା। ଏ କଥା ଥିଲା ରାତି ଦିନ ଏକ କରି ଡ୍ରାଇଭିଂ କରି ନିଜ ସ୍ତ୍ରୀକୁ ପାଠ ପଢ଼େଇ ତାକୁ ପୋଲିସ ଚାକିରି କରାଇଥିବା ଗୋଟେ ସ୍ୱାମୀର କରୁଣ କାହାଣୀ ଆଜ୍ଞା। ଏ କାହାଣୀ ନୁହେଁ ତ ଆଜ୍ଞା ଲୁହରେ ଲେଖା ହେଇଥିବା ହୃଦୟର କଥା। ଏ କାହାଣୀ ନୁହେଁ ତ ଆଜ୍ଞା ଯନ୍ତ୍ରଣାରେ ଛଟପଟ ହେଉଥିବା ମନର ବେଦନାର କଥା, ଯାହା ଯୁଗ ଯୁଗ ପାଇଁ ଶିଖେଇ ଦେଇଯାଏ ଗୋଟେ ସ୍ତ୍ରୀ ଯେତେବେଳେ ଉପର ପାହାଚକୁ ଉଠିଯାଏ, ସେତେବେଳେ ସ୍ୱାମୀର ଔକାତଟା କ'ଣ ହେଇଯାଏ। ଆଜିର ଏ କାହାଣୀ ହୁଏତ କିଛି ଲୋକଙ୍କ ମନକୁ କଷ୍ଟ ଦେଇପାରେ, କିନ୍ତୁ ବାସ୍ତବ ଚିତ୍ର ଯାହା, ତାକୁ ସାମ୍ନାକୁ ଆଣିବା ଆମର କେବଳ ଉଦ୍ଦେଶ୍ୟ ଥିଲା। ଏ ଦୁଃଖଭରା ଘଟଣା ଏଇ ଜୟଲାଲ ଜୀବନରେ ଘଟିଥିଲା। ଜୟଲାଲ ଜଣେ ଡ୍ରାଇଭର ଥିଲା, ଆଉ ଏ ଯୁବତୀ ରୀତାକୁ ପ୍ରେମ କରି ବିବାହ ବି କରିଥିଲା। ପ୍ରେମ କରି ବାହା ହେଇଥିବା ରୀତା ଆଉ ଜୟଲାଲ ବେଶ ହସ ଖୁସିରେ ଥିଲେ। ସକାଳ ହେଲେ ଜୟଲାଲ ଗାଡ଼ି ଚଳାଇବାକୁ ବାହାରି ଯାଉଥିଲା, ସନ୍ଧ୍ୟା ହେଲେ ଘରକୁ ଫେରି ଦିନ ସାରାର ରୋଜଗାର ଟଙ୍କା ସ୍ତ୍ରୀ ରୀତାକୁ ଧରେଇ ଦେଉଥିଲା। ଦେଖୁ ଦେଖୁ ରୀତା ଗର୍ଭବତୀ ହେଇଥିଲା, ଆଉ ଗୋଟେ କନ୍ୟା ସନ୍ତାନ ବି ଜନ୍ମ ଦେଇଥିଲା। ବେଶ ହସ ଖୁସିରେ ଚାଲୁଥିବା ସଂସାର ଭିତରକୁ ଏବେ ଦୁଃଖର କଳା ବାଦଲ ଘୋଟି ଆସିବାକୁ ବସିଥିଲା। ଯେତେବେଳେ ରୀତା ପୁଣି ଥରେ ପାଠ ପଢ଼ିବାକୁ ସ୍ୱାମୀ ଜୟଲାଲକୁ ନିବେଦନ କରିଥିଲା, ଜୟଲାଲ ବି ସ୍ତ୍ରୀ ରୀତା କଥା ମାନି ଯାଇଥିଲା। ଆଉ ଜୟଲାଲ ଭାବିଥିଲା ରୀତା ଯଦି ପାଠ ପଢ଼େ ଆଉ ଭଲ ଚାକିରି କରେ, ତେବେ ଆମ ଦୁଃଖଟା ସବୁଦିନ ପାଇଁ ଚାଲିଯିବ। ଜୟଲାଲ ଅଧିକ ପରିଶ୍ରମ କରି ରୀତାକୁ ପାଠ ପଢ଼େଇବାକୁ ଓଭର ଟାଇମ୍ କଲା। ରୀତାର ପଢ଼ା ପାଇଁ ଯାହା ଟଙ୍କା ଦରକାର ସବୁ ଖର୍ଚ୍ଚ କଲା। ଶେଷରେ ରୀତା ପୋଲିସ ଚାକିରି ବି ପାଇଯାଇଥିଲା। ରୀତାର ପୋଲିସ ଚାକିରି ହେଇଗଲା ପରେ ଜୟଲାଲ ବି ଭାରି ଖୁସି ହେଇଯାଇଥିଲା। ଏମିତିରେ କିଛି ଦିନ ବେଶ ହସ ଖୁସିରେ ବିତି ଯାଇଥିଲା। କିନ୍ତୁ କିଛି ଦିନ ପରେ ରୀତାର ବ୍ୟବହାର ବଦଳିବାକୁ ଲାଗିଲା। ରୀତା ନିଜ ନାମରେ ଗୋଟେ ଘର ବି କିଣି ସାରିଥିଲା, ଆଉ ଗାଡ଼ି ବି କିଣି ସାରିଥିଲା। ଏଇ ସ୍ୱାମୀ ଜୟଲାଲକୁ କୁକୁର ମାଙ୍କଠୁ ବି ହୀନ ଭାବୁଥିଲା। ଯୋଉ ସ୍ୱାମୀ ସହିତ 9 ବର୍ଷ ବିତେଇଥିଲା, ଯୋଉ ସ୍ୱାମୀ ଦିନରାତି ଏକ କରି ତାକୁ ପାଠ ପଢ଼େଇଥିଲା, ସେଇ ସ୍ୱାମୀଟା ଆଜି ସେଇ ସ୍ତ୍ରୀ ରୀତା ନଜରରେ ଗୋଟେ ଔକାତ ନଥିବା ଡ୍ରାଇଭର ହେଇଯାଇଥିଲା, ଆଉ ତାକୁ ସେଇ ଘରୁ ବାହାରି ଯିବାକୁ ବାରମ୍ବାର କହିଥିଲା। ଦିନେ ସମୟ ଆସିଥିଲା ଜୟଲାଲକୁ ଧକ୍କା ମାରି ମାରି ସ୍ତ୍ରୀ ରୀତା ଘରୁ ବାହାର ବି କରିଦେଇଥିଲା। ହେଲେ ଯିଏ ଏତେ କଷ୍ଟ କରି ସ୍ତ୍ରୀକୁ ଏତେ ବାଟ ଆଣିଥିଲା, ତା ମନ ଭିତରେ କ'ଣ ବିତୁଥିବ ତାକୁ ହିଁ ଜଣାଥିଲା। ଶେଷରେ ଜୟଲାଲ ଥାନାରେ ପହଞ୍ଚି ସ୍ତ୍ରୀ ରୀତା ନାଁରେ ଅଭିଯୋଗ କରିଥିଲା। ପୋଲିସ ଜୟଲାଲର ଏତଲାକୁ ଗ୍ରହଣ କରିଥିଲା, ଆଉ ନ୍ୟାୟ ପାଇଁ ଜୟଲାଲ ଏସ୍ପିଙ୍କ ନିକଟରେ ବି ଗୁହାରି କରିଥିଲା। ଏସ୍ପି ସାର୍ ନିଜେ ଏହି ଘଟଣାର ତଦନ୍ତ କରି ନ୍ୟାୟ ଦେବାକୁ ଜୟଲାଲକୁ ପ୍ରତିଶ୍ରୁତି ଦେଇଛନ୍ତି। ଏ ଘଟଣା ମଧ୍ୟପ୍ରଦେଶରେ ଆଜ୍ଞା, କିନ୍ତୁ ଥରେ ଭାବିଲେ ସେ ସ୍ୱାମୀ ନିଜ ସ୍ତ୍ରୀ ପାଇଁ ସବୁକିଛି କରି ସ୍ତ୍ରୀକୁ ପାଠ ପଢ଼େଇଲା ପରେ ଯେତେବେଳେ ସେଇ ସ୍ତ୍ରୀଟା ଚାକିରି ପାଇଗଲା, ସ୍ୱାମୀକୁ ନିର୍ଯାତନା ଦେବା ଆରମ୍ଭ କରିଦେଇଥିଲା। ଏ କାହାଣୀ ଖାଲି ଜୟଲାଲର ନୁହେଁ ଆଜ୍ଞା, ଏମିତି ଜୟଲାଲ ଭଳି କେତେ ସ୍ୱାମୀ ଆଜି ସ୍ତ୍ରୀର ନିର୍ଯାତନାର ଶିକାର ହେଉଛନ୍ତି ତାର କିଛି ହିସାବ ନାହିଁ। କିଛି ସ୍ୱାମୀମାନେ ସ୍ତ୍ରୀର ନିର୍ଯାତନା ସହି ନପାରି କିଛି ବି କରିଦେଉଛନ୍ତି, ତ କେହି କେହି ଘରର ଇଜ୍ଜତ ପାଇଁ ଘଟଣାକୁ ବାହାରକୁ ଆଣିବାକୁ ଜମା ବି ଦେଉନାହାନ୍ତି, ତ କିଏ ଡରି ଡରି ନିଜ ଜୀବନର ଶେଷ ପାହାଚରେ ପହଞ୍ଚି ସାରିଲାଣି। ଏହି ସ୍ୱାମୀ ସ୍ତ୍ରୀର ପବିତ୍ର ସମ୍ପର୍କ ଆଜି ଆଉ ଦେଖିବାକୁ ମିଳୁନି ଆଜ୍ଞା। ଆଉ ଏଇଭଳି କେତେଜଣ ସ୍ତ୍ରୀମାନଙ୍କ ପାଇଁ ସ୍ତ୍ରୀମାନଙ୍କର ଅସଲ ଚେହେରା ବି ସାମ୍ନାକୁ ଆସିଯାଉଛି। ଏଭଳି ସ୍ତ୍ରୀମାନଙ୍କୁ କେମିତି ଦଣ୍ଡ ମିଳିବା ଦରକାର, କମେଣ୍ଟ କରି ନିଶ୍ଚିତ ଜଣାଇବେ। ରହୁଛୁ, ନମସ୍ତେ, ଜୟ ଜଗନ୍ନାଥ।